ପଡ଼ିଥିଲେ ସବୁ ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ ମୋ ଭାଗ୍ୟ ମୋ ପାଇଁ ବହିରେ ସାଜିଛି ବାବୁ ମୋର ସମସ୍ତେ ଥିଲେ ଆଜି ମୋର କେହି ନାହାନ୍ତି ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ ଆଉ ଯିଏ ଅଛି ସେ ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ ମୁଁ ମୋ ମାଗୁଛି ସ୍ୱାମୀର ଜୀବନ ପାଇ ମାଗୁଛି ହାତ ପାତି ଦୟା କର ଦିଅ ହେ ଦାନ